ବସିଥିଲୁ। ଆଗରୁ ମୁଁ ଜାଣି ମାନେ ଭାବୁନଥିଲି କି ଜଗନ୍ନାଥ ଥିଲେ, ଆଜି କିନ୍ତୁ ମୋତେ ଭଲରେ ଜଣା ପଡ଼ିଲା କି ଜଗନ୍ନାଥ ଅଛନ୍ତି ବୋଲି। କୋଠ ଭୋଗ ଖିଆ ମୋ ଚକା ଖିଆ ଉଠ ହେ ପହଡ଼ ଭାଙ୍ଗି ଉଠ ହେ ଚନ୍ଦନ ଲାଗି ହେବାକୁ ଚନ୍ଦନ ଲାଗି କହିଲି ଠାକୁର ମୋତେ ମୁଁ ଯେତେବେଳେ ଯାହା ତୁମକୁ ମାଙ୍ଗେ ମୋତେ ସେତେବେଳେ ସେୟା ଦେଇଦେବ। ଆଉ ମୁଁ ସ୍କୁଲରେ ହଁ ମୋ ମାନେ ଆମ ଘରକୁ ପୁରା ଭଲରେ ରଖିବ। ଆଉ ମୁଁ ସ୍କୁଲରେ ଯେମିତି ଯେମିତି ମୁଁ ସବୁବେଳେ ଫାଷ୍ଟ ହୁଏ ସେଇଭଳିଆ ଫାଷ୍ଟ ରହିବି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।